ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଦେଖିବେ ମାଟି ତଳୁ ବାହାରିଲା ଗୋଟେ କଙ୍କାଳ। କଙ୍କାଳ ସାଇଡ୍ରେ ଥିବା ବକ୍ସ ଭିତରୁ ଆଣି ଖୋଲିଲା ପରେ ଦେଖିଲା ତା ଭିତରେ ଏକ ଭୟାନକ ଜିନିଷ ଅଛି। ଚାବି ଖୋଲିଲା ମାତ୍ରେ ଦେଖିଲା କ'ଣ ଅଛି ତା ଭିତରେ। ତା ଭିତରେ ପୁଳେ ପୁଳେ ଟଙ୍କା ଆଉ ବିଭିନ୍ନ ପ୍ରକାର ଦୃଶ୍ୟର ଶକ୍ତି ଥିଲା ତା ଭିତରେ। ଏହି ଯନ୍ତ୍ରରେ ଖୋଜୁ ଖୋଜୁ ହଠାତ୍ ଧରା ପଡ଼ିଲା ମାଟି ଭିତରେ କଙ୍କାଳର ଦୃଶ୍ୟ, ଯାହାକୁ ଦେଖିକି ଆପଣମାନେ ପୁରା ଭୟଙ୍କର ଚିତ୍କାର କରିବେ, ତା ସହିତ ବି ଚିଲେଇବେ ଧୀରେ ଧୀରେ। ଓ ମାଇ ଗଡ୍! ଖୋଲିଲା ଭିତରେ ଦେଖିଲେ ଏଇଟା କ'ଣଟା? ହ୍ୱାଟ୍? ଏଇଟା କ'ଣ ଭାଇ? କ'ଣ କହିବି ଆଉ? ଓ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ହାତ ବାହାରିଲା। ସଡ଼ନ୍ ଡରିକି ପଳାଇଲେ ଭାଇ, ଚମକି ପଡ଼ିଲେ। ତାପରେ ଦେଖିଲେ ସାଇଡ଼ରେ ଧୀରେ ଧୀରେ ଖୋଲିଲା ପରେ ଓ ମାଇ ଗଡ୍! କ'ଣ ସେ ଦୃଶ୍ୟ! ହାତରେ ସୁନା ପିନ୍ଧିଥିବା କଙ୍କାଳ ଦେଖାଗଲା ଭାଇରେ, ବଡ଼ ଭୟାନକ ହେଇଗଲା। ତାପରେ ସାଇଡ଼ରେ ଥିବା ବକ୍ସଟିକୁ କାଢ଼ିଲେ, ଦେଖିଲେ ସାଇଡ଼ରେ କ'ଣ ଅଛି। ତାପରେ ଖୋଲିଲା ଭିତରେ ଝାଡ଼ାଝୁଡ଼ି କଲା ପରେ ଓ ମାଇ ଗଡ୍! ମୁଁ ତ ଭାଇ ତଥାପି ଦୌଡ଼ିଗଲେ। ହଉ ଠିକ୍ ଅଛି, ମୁଁ ଡରିବିନି, ସାହସ ରଖିକି ଚାଲିଲି। ଖୋଲା ଭିତରେ ସବୁ ଖୋଲାଖୋଲି କଲା ଭିତରେ ଦେଖିଲି କଙ୍କାଳ। ଓ ମାଇ ଗଡ୍! କେତେ ବଡ଼ କଙ୍କାଳ! ତା ସାଇଡ଼ରେ ପୁରା ତ୍ରିଶୂଳ ମାରି କେଞ୍ଚିଆ କେଞ୍ଚି କରି ତାକୁ ହ୍ୱାଇଟନେସ୍ କରି ତାକୁ ସଫାସୁତର କରି ସବୁ କରିଦେଇ ସାଇଟ୍ କରିଦେଲି। ତାପରେ ଲାଷ୍ଟକୁ ଦେଖିଲି ଓ ଭାଇରେ କଙ୍କାଳ ପିନ୍ଧିଥିବା ସୁନାଟାକୁ କାଢ଼ି ଆଣିଲି, ଚକାଚକ କରି ପକେଟରେ ପୁରେଇ ଦେଲି। ଠିକ୍ ଅଛି, କ'ଣ କରିବି ତାପରେ? ତାପରେ ସାଇଟ୍ରେ ଥିବା ଜିନିଷଟେ କାଢ଼ିଦେଲି। ଦେଖିଲା ବେଳକୁ ଘଣ୍ଟାଏ, 1,00,000 ଟଙ୍କିଆ ଘଣ୍ଟା, 50 ଟଙ୍କିଆ ଘଣ୍ଟା, 60 ଟଙ୍କିଆ ଘଣ୍ଟା ପାଇଗଲି। ଓହୋ, କି ସୁନ୍ଦର ଆରାମ ଲାଗିଲା। ବିକିକି ମୁଁ କ'ଣ ଖାଇଦେବି। ସରିଗଲା ପରେ ଦେଖା କଙ୍କାଳ ହାତଟିକୁ କାଢ଼ିଦେଲି। କଙ୍କାଳ ହାତଟିକୁ କାଢ଼ି ଦେଇକି ବକ୍ସ ଥିବା ସେ ବକ୍ସଟିକୁ ଉପରକୁ ଉଠାଇ ଆଣିଲି। ବକ୍ସଟିକୁ ଉଠାଇ ଆଣି ତାକୁ ଉପରେ ମାଟି ଉପରେ କାଚିକିନା କାଚିଦେଲି। କାଟିଦେଲା ପରେ ତା ଭିତରୁ ବାହାରିଲା ଚାବି। ଭାଇ କଙ୍କାଳ ମୁଣ୍ଡରେ ଚାବି ଲାଗିଛି ରେ, କଙ୍କାଳ ମୁଣ୍ଡରେ ଚାବି ଖୋଲିଦେଲି ବକ୍ସଟିକୁ। ହଠାତ୍ ଖୋଲିଦେଲା ପରେ ଦେଖିଲି ପୁଳେ ପୁଳେ ଟଙ୍କା ସହିତ ଗୋଟେ ପ୍ଲାଷ୍ଟିକ ବନ୍ଧୁକ ସହିତ ଥିଲା ବିଭିନ୍ନ ପ୍ରକାର ଜିନିଷ, ଫଟୋ। ଟଙ୍କା ପାଇକି ମନ ଖୁସି ହେଇଗଲା। ଟଙ୍କାକୁ ପୁରା ଖୁସିରେ ଫୋପାଡ଼ିଲି ଉପରକୁ, ପୁରା ଛାଟିଲି, ପୁରା ରେବନ୍ ପିତା ଭଳିଆ ଛାଟିଦେଲି ଉପରକୁ। ଟକ୍ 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 କରିକି ଉଡ଼ାଇ ଚାଲିଲି ଟଙ୍କାକୁ। କଙ୍କାଳ ଉପରେ ବି ଉଡ଼େଇ ଚାଲିଲି। ଠାକ୍ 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 ଉଡ଼େଇ ଚାଲିଲା ପରେ ସବୁ ସମାପ୍ତ ହୋଇଗଲା। ତାପରେ ଦେଖିଲି ବନ୍ଧୁକ ପ୍ଲାଷ୍ଟିକ ବନ୍ଧୁକ ଫୁଟେଇ ଦେଲି। ଫଟୋକୁ ଆଣିକି ସାଇଡ଼ରେ ରଖିଲି। କ୍ୟାମେରାରେ ଲେନ୍ସ ପକେଇଲି, କାଳେ କେଉଁଠି ଆଉ କେଉଁଠି ପଡ଼ିଥିବ କି ସୁନା ଫୁନା, ତାକୁ ଆଟାକ୍ କରିବି। କଙ୍କାଳ ବୋବରେ ଭାଇ ଭୟାନକ ଦୃଶ୍ୟ।